ଧାରା ବଢ଼ି ଚାଲିଛି ବାଲି ମାଫିଆଙ୍କ ଦୌରାତ୍ମ୍ୟ। କଟକ କିଶନନଗରରେ ମହାନଦୀରୁ ବାଲି ମହାଲୁଟ, ବେଆଇନ ବାଲି ଲୁଟ ପାଇଁ ବଳ ଦେଉଛି କିଏ? କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ତହସିଲଦାର? କାହିଁକି ସବୁ ଜାଣି ଚୁପ୍ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ? ବାଲି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି କଟକ ଜିଲ୍ଲା କିଶନନଗର। ମହାନଦୀରୁ ଚାଲିଛି ବେଧଡ଼କ ଭାବେ ବେଆଇନ ବାଲି ଚଢ଼ା। ଆୟତପୁରରୁ ସିର୍ଲ ପ୍ରାୟ 20 କିଲୋମିଟର ରାସ୍ତା ଏବେ ବାଲି ମାଫିଆଙ୍କ କବ୍ଜାରେ। ଦିନରାତି ଏ ରାସ୍ତା ଦେଇ ହାଇୱାରେ ହେଉଛି ବାଲି ପରିବହନ। ଏଥିଯୋଗୁଁ ମରଣଯନ୍ତା ପାଲଟିଛି ନଦୀବନ୍ଧ ରାସ୍ତା। ଏ ରାସ୍ତା ଉପରେ ନିର୍ଭର କରୁଥିବା 30ରୁ ଅଧିକ ପଞ୍ଚାୟତବାସୀ ଭୋଗୁଛନ୍ତି ନାହିଁ ନଥିବା ଯନ୍ତ୍ରଣା। ଆମେ ଏପଟ ସେପଟରେ ପାସ୍ କରିପାରୁନି, ବାଲି ଗାଡ଼ି ଚାଲିଛି ଏଠି ଆଉ। ବାଲି ଗାଡ଼ି ଭଲମନ୍ଦ ସବୁ ଚାଲିଛି, ରାସ୍ତାରେ ପାସ୍ କରିହେବନି ପାଇକରି। ତା ଫଟ ଧର ରାସ୍ତା, ବାଲି ଗାଡ଼ି ବନ୍ଦ କରିବେ, ରାସ୍ତାରେ ମାନେ ପରିଚାଳନା କରିବେ ଭଲ କି ଯାଉ। ବାଲି ଯାଉଛୁ, ତାପରେ ଯେଉଁ ଗୋଡ଼ି ଇଏ ହେଇଯାଉଛି ସବୁ, ସେ ଧକଡ଼ ସେକଡ଼ ହେଇଯାଉଛି ସବୁ। ଟ୍ରକ୍ ଫ୍ରକ୍ ହାଇବା ଫେଇବା ଯାଉଛି। ଅନୁରୋଧ କରୁଛି ଯେ ବାଲି ଗାଡ଼ିରେ ଟ୍ରକ୍ ଫ୍ରକ୍ ବନ୍ଦ କରାଯାଉ। କିନ୍ତୁ ଏ ଯେଉଁ ହାଇୱା ଯାଇକି କିମ୍ବା ଏ ଯେଉଁ ରାସ୍ତା ଯେଉଁ କିନ୍ତୁ ବହୁତ ଖରାପ ଅଛି, ଆମେ ପ୍ରତିଦିନ ଆମେ ଯିବା ଆସିବାରେ ସମ୍ମୁଖୀନ ହେଉଛୁ ବିପଦର। ତଥାପି ଆମେ ଜଣେଇଥିଲୁ ତହସିଲଦାରଙ୍କୁ, ସେ କିଛି ପଦକ୍ଷେପ ନାହିଁ, ଖାଲି ସେମିତି ପ୍ରଶାସନ ଚାଲିଛି। ଅଭିଯୋଗ ହେଉଛି ପ୍ରଶାସନ, ଶାସକ ଦଳ ନେତା ଓ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ଧଳା ହୀରା। କିଶନନଗର ତହସିଲଦାରଙ୍କୁ ଅଭିଯୋଗ କଲେ ମଧ୍ୟ ଫଳସୁନ। ତେବେ ପ୍ରଶ୍ନ ଉଠୁଛି, କାହିଁକି ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଭୟ କରୁଛନ୍ତି ତହସିଲଦାର? ବେଆଇନ ବାଲି ଲୁଟ୍ ପାଇଁ ବଳ ଦେଉଛି କିଏ? ଏହାକୁ ପ୍ରସଙ୍ଗ କରି ଆନ୍ଦୋଳନ କରିବାକୁ ଅଣ୍ଟା ଭିଡ଼ିଲେଣି ବିରୋଧୀ। ସେଇ ନଦୀବନ୍ଧ ରାସ୍ତା ଦେଇ ଜିଲ୍ଲା ପ୍ରଶାସନ ବି ଯାଉଛି, ବ୍ଲକ ପ୍ରଶାସନ ଯାଉଛି, ଏବଂ ରାଜସ୍ୱ ବିଭାଗ ତହସିଲଦାର ନିଜେ ଯିବା ଆସିବା କରୁଛନ୍ତି। ସେ କ'ଣ ଜାଣିପାରୁନାହାନ୍ତି ଯେ ରାସ୍ତାର ଅବସ୍ଥା କ'ଣ ଅଛି? ତେଣୁକରି ଏଠି ଗୋଟେ ବାଲି ମାଫିଆ ଏବଂ ରାଜସ୍ୱ ବିଭାଗ ଏବଂ ଥାନା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନରେ ମିଳିଭଗତରେ ଏସବୁ ବେଆଇନ କାମ ଏଠି ଚାଲିଛି। ଆଗାମୀ ଦିନରେ ଯଦି ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହେ, ନିଶ୍ଚିତ ଭାବରେ ଆମେ ଏହାକୁ ବାଧ୍ୟ ହେବୁ, ରାଜରାସ୍ତାକୁ ଓହ୍ଲାଇବୁ। ସାରା ରାଜ୍ୟରୁ ଆସୁଛି ଏଭଳି ବାଲି ଲୁଟ୍ର ସାଂଘାତିକ ଚିତ୍ର, ଆଉ ସବୁଠି ଜାଣିଶୁଣି ଚୁପ୍ ପ୍ରଶାସନ। ଯେଉଁଠି ପ୍ରଶାସନିକ ଅଧିକାରୀ ମୁହଁ ଖୋଲୁଛନ୍ତି, ହେଉଛି ମରଣାନ୍ତକ ଆକ୍ରମଣ। କିଛି ଦିନ ପୂର୍ବେ ଢେଙ୍କାନାଳ କାମାକ୍ଷାନଗର ସହକାରୀ ଜିଲ୍ଲାପାଳ ମଦନ ମୋହନ ଜେନାଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ଲୋହଲୁହାଣ କରିଦେଇଥିଲେ ବାଲି ମାଫିଆ, ମୋବାଇଲ ଛଡ଼ାଇ ଫେରାର ହୋଇଗଲେ। ବାଲି ମାଫିଆଙ୍କ ଗୁଣ୍ଡାଗର୍ଦ୍ଦିର ଏ ଗୋଟିଏ ଘଟଣା ନୁହେଁ। ବାଲେଶ୍ୱର ନୀଳଗିରିରେ ତହସିଲଦାରଙ୍କ ଉପରେ ଆକ୍ରମଣ କରି ତାଙ୍କ ବାଇକ୍ ଛଡ଼ାଇ ନେଇଥିଲେ ମାଫିଆ। ସେହିଭଳି କିଛି ଦିନ ତଳେ ବଲାଙ୍ଗୀର କଣ୍ଟାବାଞ୍ଜିରେ ଆଡିସନାଲ ତହସିଲଦାରଙ୍କ ଉପରେ ହୋଇଥିଲା ଆକ୍ରମଣ। ସାରା ରାଜ୍ୟରେ ବାଲି ମାଫିଆଙ୍କ ରାଜ, ଶାସକ ଦଳର ମନ୍ତ୍ରୀ ବିଧାୟକ ସାଂସଦଙ୍କ ଛତ୍ରଛାୟାରେ ଧଳାହୀରା କାରବାରର ଡର। ଏପରିକି ଅଭିଯୋଗ ହୋଇଛି କେନ୍ଦ୍ରାପଡ଼ା ଆଳିରେ ମେସିନ ଲଗାଇ ଖରସ୍ରୋତା ବାଲି ଶୋଷି ନେଉଛନ୍ତି ଶିଳ୍ପ ଓ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ। କୋଟି କୋଟି ଟଙ୍କାର ବାଲି ଚୋରି କରି ବନାଉଛନ୍ତି ଆଲିସାନ ବଙ୍ଗଳା। ଖବର ପରିବେଷଣ କରିବାରୁ ଅର୍ଗସ ପ୍ରତିନିଧିଙ୍କ ଉପରେ ହୋଇଥିଲା ଆକ୍ରମଣ। ଯାଜପୁରରେ ବାଲି ଖାଦାନ ବି ମାଫିଆଙ୍କ କବ୍ଜାରେ। ବୈତରଣୀ ଖରସ୍ରୋତା ଓ ବୁଢ଼ା ନଦୀରୁ ହଜାର ହଜାର ଟ୍ରିପ୍ ବାଲି ଡ୍ରୋଜିଂ ମେସିନ ସାହାଯ୍ୟରେ ଉତ୍ତୋଳନ କରାଯାଇ ଚୋରା ଚାଲାଣ କରାଯାଉଛି। ବିବାଦ ଘେରରେ ପାୱାରଫୁଲ ବିଧାୟକ ପ୍ରଣବ ବଳବନ୍ତ ରାୟ, ବାଲି ଚୋରା ଚାଲାଣକୁ ନେଇ ମୁଣ୍ଡ ବି ଗଡ଼ୁଛି ରାଜ୍ୟସାରା। ଏମିତି ମାଳମାଳ ଅଭିଯୋଗ ସତ୍ତ୍ୱେ ହେଉନି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ବଡ଼ ପ୍ରଶ୍ନ, କିଏ ବାନ୍ଧିଛି ରାଜ୍ୟ ସରକାରଙ୍କ ହାତ? କାହିଁକି ଚୁପ୍ ରାଜସ୍ୱ ମନ୍ତ୍ରୀ? ଧଳାହୀରା ଲୁଟେରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କେବେ? ବ୍ୟୁରୋ ଇନପୁଟ ସହ କଟକ କିଶନନଗରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।